ಅದ್ರ ಕೇಳ್ತದ ಅದ್ರ କମ୍ପାନୀ ହେଇଗଲା ମାନେ ସାମାନ୍ୟ ଯଦି ସିଏ କମ୍ପାନୀ ହେଇଗଲା ପୁରା ସେଠି ଯାଇକି ତାକୁ ମାସେ ସିଏ ତା ପାଠୁ ଏକ୍ଜାମ ହବ ପୁଣି ସେଠି ଯଦି ହେଇପାରିଲା ତ ରହିବ ନହେଲେ ନାହିଁ ଆଉ ଯେହେତୁ ଅନ୍ କ୍ୟାମ୍ପସ୍ ହେଇଯାଇଛି ଗୋଟେ ପ୍ରଫିଟ୍ କିସ ନା ହଁ ପିଲା କିନ୍ତୁ ଜାଣିଛି ଆଉ ଗୋଟେ କମ୍ପାନୀ ଯାଇପାରିବ ବାପା ଲେପା ବେଳେ କିସ ଥିଲା ନା ପ୍ଲସ୍ ଟୁ ରେଜଲ୍ଟ ମାଗୁଥିଲେ ବାପା ଲେପା ବେଳେ ପ୍ଲସ୍ ଟୁ ରେଜଲ୍ଟ କମ୍ ଥିଲା 50 କେତେ ପରସେଣ୍ଟ ଥିଲା ତ ତାର ବହୁତ ପରେ ଯାଇକି ହେଲା କିନ୍ତୁ ହେଲା ତା ସାଙ୍ଗ ଗୁଡ଼ା ଏଇନା ପାଉଛନ୍ତି ତାପରେ ବୁଆ ଦୌଡ଼ା ଦୌଡ଼ା ସବୁକା କିଛି ଖାଇ ସାରିପାରିବ ହେଲା ନିଜେ ନିଜେ ଏବେ ଖାଇଲା ପାଉନି ବାପୁ ଡାକୁଛନ୍ତି ବୁଢ଼ାବା ଗାଁ କଲେଜ ଭିତରେ ଆପେକାର ଖାଇଲା ଦେଖ ଟକରା ମାଛ
ଗୋଟେ ପରେ ଗୋଟେ ଧରିଲା ଦେଖିଲୁ କାଳୁ ଗୋଟେ ପରେ ଗୋଟେ ଧରିଥିଲା।